ମାମା ଏଇଠି ହାଚି ଦିଅ ତମେ କୁଆଡେ ଯାଉଛ ମାମା କୁଆଡେ ଯାଉଛ ମୋବାଇଲ କି ଦେଖିଲା ହସ ଧରିବ 5 ମିନିଟ୍ ଧରିବ ଅଛୁ ସେଟା ଡରୁଛି ତୁ ରୁହ କାଇଁ କହୁଛୁ ମୁଁ ଜାଣି ସାରିଛି ଡରୁନି ମାମା ଅନା କୁଆଡେ ଯାଉଛ ଖୁସି ଅଛ କି ଖୁସି ଗାଁକୁ ଯାଉଛ ଅନା ଗାଁକୁ ଯାଉଛ ଖୁସି ବାବାରେ ଏଇ ଭାଇ କି ଦେଖ ଭାଇ ଶୋଇ ପଇଲା ଗଧୁ ଭାଇ ଶୋଇ ପଇଲା।